ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ, ଦେଶୀ ଓ ବିଦେଶୀ ପକ୍ଷୀଙ୍କ କଳରବ, ବିରଳ ବୃକ୍ଷରାଜି, ବଉଳା କୁମ୍ଭୀର, ହେନ୍ତାଳ ବନ ଓ ହରିଣ ପୋଲ ଆଦି ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ଏଥିସହିତ ମୃତ ପ୍ରାଣୀକୁ ନେଇ ଏଠି ରହିଛି ଏକ ସଂଗ୍ରହାଳୟ। ନୂଆବର୍ଷ ଆସୁଥିବାରୁ ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପ୍ରକୃତିର ମନୋରମ ଦୃଶ୍ୟ ଓ ଶୀତୁଆ ସକାଳରେ ନୌବିହାରର ମଜା ନେଉଛନ୍ତି ପର୍ଯ୍ୟଟକ। ଚଳିତ ବର୍ଷ ଅଗଷ୍ଟ ପହିଲାରୁ ଭିତରକନିକା ଖୋଲିବା ପରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଇଟ୍ସ ଭେରି ବ୍ୟୁଟିଫୁଲ୍ ପ୍ଲେସ୍ ଆଣ୍ଡ ଦ ନେଚର ଇଜ୍ ସୋ ଅବଭିୟସ୍ଲି ନ୍ୟାଚୁରାଲ୍ ନାଇସ୍ ଆଣ୍ଡ ବ୍ୟୁଟିଫୁଲ୍। ଭଲ ଲାଗିଲା ବହୁତ। ବୋଟିଂର ଟିକେ ଡର ଲାଗୁଥିଲା, ଷ୍ଟିଲ୍ ଭଲ ଥିଲା। ଆମେ ବୋଟିଂରେ ଗଲୁ ପ୍ରଥମେ, ତାପରେ ନଈରେ କୁମ୍ଭୀରମାନଙ୍କୁ ଦେଖି ବହୁତ ଖୁସି ଲାଗିଲା, ଏବଂ ବଣରେ ହରିଣମାନେ ଟାୱାରରେ ଯୋଉ ଉପରକୁ ଯାଇ ପକ୍ଷୀମାନଙ୍କୁ ଦେଖିଲୁ ବହୁତ ଖୁସି ଲାଗିଲା। ଭିତରକନିକାରେ ନୌବିହାର ପାଇଁ 13 ସରକାରୀ ବୋଟ୍ ରହିଥିବା ବେଳେ 47 ଘରୋଇ ବୋଟ୍ ରହିଛି। ବୟସ୍କ ଓ ଭିନ୍ନକ୍ଷମ ପର୍ଯ୍ୟଟକଙ୍କ ପାଇଁ ସୋଲାର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଭିଡ଼ ଅଧିକ ହେଉଥିବାରୁ ପର୍ଯ୍ୟଟକଙ୍କୁ ନୌଯାତ୍ରା ପାଇଁ ବୋଟ୍ ଯଥେଷ୍ଟ ହେଉନାହିଁ। ଅଧିକ ପରିମାଣରେ ବୋଟ୍ ସେବା ଯୋଗାଇ ଦେବାକୁ ପର୍ଯ୍ୟଟକ ଦାବି କରିଛନ୍ତି। ଭିତରକନିକା ବୁଲି ଆସିଥିଲୁ ପରିବାରଙ୍କୁ ନେଇକି, ବହୁତ ଭଲ ଲାଗିଲା। ବହୁତ କୁମ୍ଭୀର ବି ଦେଖିଲୁ, ବୋଟିଂରେ ବି ବହୁତ ଭଲ ଲାଗିଲା। ଆଉ ଆମେ ଘରୁ ବି ପୁରୀ ପୁରୀ ଆଉ ବିରିୟାନୀ କରିକି ଆଣିଥିଲୁ ଖାଇଲୁ, ଆଉ ବହୁତ ଭଲ ଲାଗିଲା। ଆଉ ତ ବହୁତ ଭଲରେ ଭଲରେ ଯାଇକି ଆମେ ବୋଟ୍ରେ ବହୁତ ଭଲରେ ଯାଇକି ଆମେ ବୁଲିକି ଆସିଲୁ, ତଥା ବୋଟ୍ର ଯେଉଁମାନେ କର୍ମଚାରୀମାନେ ବି ଅଛନ୍ତି ସେମାନେ ଗାଇଡ଼ ହିସାବରେ ବହୁତ ହେଲ୍ପ କରୁଛନ୍ତି, ଜଣାଉଛନ୍ତି ଲୋକଙ୍କୁ। ତ ସେ ଡାଙ୍ଗମାଳିରେ ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ରେ ଯାଇକି ଗୋଟେ 19 ଲମ୍ବାର ଗୋଟେ କୁମ୍ଭୀର ସଲ୍ଟ ୱାଟର୍ କ୍ରୋକୋଡାଇଲ୍ ଯେଉଁଟା, ତାର କଙ୍କାଳ ସବୁ ଦେଖିଲୁ। ତ ଓଡ଼ିଶାର ପ୍ରାକୃତିକ ଗନ୍ତାଘରର ଗୋଟେ ବହୁତ ବଡ଼ ଅଙ୍ଗ ଭିତରକନିକା, ତ ସେମାନେ ଆସନ୍ତୁ ବୁଲିକି ଯାଆନ୍ତୁ, ବହୁତ ଭଲ ରହିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଗାର୍ଡମାନଙ୍କୁ ମୁତୟନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼, ନଦୀରେ ବୋଟିଂର ମଜା, ନଦୀ ପଠାରେ ବଉଳା କୁମ୍ଭୀରର ମନୋରମ ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ ଭିତରକନିକାକୁ ବୁଲି ଆସିବା ପାଇଁ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।